ଓଡ଼ିଶାରେ ଜନ୍ମ ନେଇଥିବା ଶକ୍ତିକାନ୍ତ ଦାସ ବର୍ତ୍ତମାନ ମୋଦି ସରକାରଙ୍କର ସବୁଠାରୁ ଭରସାମାନ ବିଶ୍ୱାସମାନ ସରକାରୀ ଅଫିସର। 2018 ଡିସେମ୍ବର 11 ତାରିଖ ଦିନ ଶକ୍ତିକାନ୍ତ ଦାସଙ୍କୁ ପ୍ରଥମେ RBI ଗଭର୍ଣ୍ଣର ଭାବରେ ଭାରତରେ ନିଯୁକ୍ତି ଦିଆଯାଇଥିଲା। ତେଣୁ ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟକଳାପ ଆସନ୍ତା ଡିସେମ୍ବର 11 ତାରିଖରେ ସରିବାକୁ ଯାଉଥିଲା, କିନ୍ତୁ ମୋଦି ସରକାରଙ୍କର ଯେହେତୁ ବିଶ୍ୱାସଯୋଗ୍ୟ ଭରସାଯୋଗ୍ୟ ଶକ୍ତିକାନ୍ତ ଦାସଙ୍କୁ ଆଉ 3 ବର୍ଷ ପାଇଁ ଆକ୍ଚୁଆଲି ବଢ଼େଇ ଦିଆଯାଇଛି ତାଙ୍କ କାର୍ଯ୍ୟକଳାପ। ଆମେ କହିପାରିବା 2024ରେ ସରିବାକୁ ଯାଉଛି ଶକ୍ତିକାନ୍ତ ଦାସଙ୍କର RBI ଗଭର୍ଣ୍ଣରର କାର୍ଯ୍ୟକଳାପ। ଶକ୍ତିକାନ୍ତ ଦାସ ଏକାଧାରାର ଜଣେ ଭଲ ଇକୋନୋମିକ୍ ଅଫିସର। 8 ଥର ୟୁନିୟନ ବଜେଟ୍ ବନେଇଲା ବେଳେ ଶକ୍ତିକାନ୍ତ ଦାସଙ୍କର 100% ଡାଇରେକ୍ଟ ଇନଭଲ୍ଭମେଣ୍ଟ ଥିଲା। ତା ସହିତ ଇକୋନୋମିକାଲ ସର୍ଭେ, ୱାର୍ଲଡ ବ୍ୟାଙ୍କ, IMF, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ବ୍ରିକ୍ସ ବ୍ୟାଙ୍କ, ଏ ସମସ୍ତ କଥାରେ ଶକ୍ତିକାନ୍ତ ଦାସଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଥିବାରୁ ମୋଦି ସରକାରଙ୍କର କେଉଁଠି ନା କେଉଁଠି ଶକ୍ତିକାନ୍ତ ଦାସଙ୍କ ପ୍ରତି ଅଧିକ ଆକ୍ଚୁଆଲି ମନୋବଳ ବଢ଼ିଛି କି ଆଉ 3 ବର୍ଷ ତାଙ୍କର କାର୍ଯ୍ୟକଳାପ ବଢ଼ାଇବା ପାଇଁ। ଉର୍ଜିତ ପଟେଲଙ୍କର ସମୟସୀମା ସରିବା ପୂର୍ବରୁ RBIରୁ ସେ ଆକ୍ଚୁଆଲି ଭଲ୍ୟୁଣ୍ଟର ରିଟାୟାର୍ ନେଇଥିଲେ, ଯାହାଫଳରେ କି ମୋଦି ସରକାର ଶକ୍ତିକାନ୍ତ ଦାସଙ୍କୁ RBI ଗଭର୍ଣ୍ଣର ଭାବରେ ନିଯୁକ୍ତି ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଏଇ ଜିନିଷ କହିପାରିବା, ଶକ୍ତିକାନ୍ତ ଦାସଙ୍କ ଉପରେ ବହୁତ ବଡ଼ ରେସ୍ପନ୍ସିବିଲିଟି ଥିଲା। ଯେଉଁଭଳିଆ ଭାବରେ ବିଶ୍ୱ ବଜାରରେ ଭାରତର RBI ପରଫର୍ମାନ୍ସ କରୁନଥିଲା, ତ ସେଇଭଳିଆ ଆକ୍ଚୁଆଲି RBIକୁ ସେତିକି ମାତ୍ରାରେ ପରଫର୍ମାନ୍ସ କରାଇବାର ଥିଲା। ତେଣୁ ବର୍ତ୍ତମାନ ବିଶ୍ୱ ବଜାରରେ RBIର ପରଫର୍ମାନ୍ସ ବହୁତ ଭଲ ରହିଛି। ତା ଛଡ଼ା ଯଦି ଆମେ ଫରେକ୍ସ ରିଜର୍ଭ କଥାକୁ କଥା ହେବା, ନିଶ୍ଚିତ ଭାବରେ ଭାରତ RBI ପାଖରେ ବର୍ତ୍ତମାନ ଭଲ ଫରେକ୍ସ ରିଜର୍ଭ ଅଛି। ତେଣୁ ଆମକୁ କୌଣସି ପ୍ରକାରର ସର୍ଟେଜ୍ ଆଟଲିଷ୍ଟ ବର୍ତ୍ତମାନ ପାଇଁ ଭୋଗିବାକୁ ପଡ଼ିବନି। କରୋନା ସମୟରେ ଯେତେ ଅସୁବିଧା ସମୟ ଥିଲେ ବି RBI ତା ସହିତ ବହୁତ ଭଲ ଭାବରେ ଆକ୍ଚୁଆଲି ନିୟନ୍ତ୍ରଣ କରିଛି।